ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବା ହୋଇ ଭୁଲ ହୋଇଗଲା, ଯାହା ଭୁଲ ହୋଇଛି କ୍ଷମା କରିଦିଅ। ମୋ କ୍ୟାରେକ୍ଟରଲେସ୍ ନୁହେଁ, ମୁଁ କ୍ୟାରେକ୍ଟରଲେସ୍ ନୁହେଁ, ତୁମେ କ୍ୟାରେକ୍ଟରଲେସ୍। ପାରଳାଖେମୁଣ୍ଡି ସହକାରୀ ବନ ସଂରକ୍ଷକ ବା ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସରକାରୀ ଆବାସରୁ ଶୁକ୍ରବାର ମିଳିଛି ଏପରି ଲେଖାଯାଇଥିବା ହାତଲେଖା ଚିଠି। ଲେଟର ପେଡ଼୍ରେ ସୌମ୍ୟ ଏମିତି ଲେଖିଥିବା ଆଲୋଚନା ହେଉଛି, ତେବେ ଏହି ହାତଲେଖା ସୌମ୍ୟଙ୍କର କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଯଦି ହାତଲେଖା ସୌମ୍ୟଙ୍କର ହୋଇଥିବ ତାହେଲେ ସେ ଏପରି କାହିଁକି ଲେଖିଥିଲେ। ଶୁକ୍ରବାର ସାଇଣ୍ଟିଫିକ୍ ଟିମ୍ ସୌମ୍ୟଙ୍କ ସରକାରୀ ଆବାସରେ ଯାଞ୍ଚ କରିଥିଲା। ଏହି ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିଲା। ସରକାରୀ ବାସଭବନରୁ ସୌମ୍ୟଙ୍କ ଲାପଟପ୍, ମୋବାଇଲ୍, ନୋଟ୍ପ୍ୟାଡ଼୍, 7 ପୃଷ୍ଠା ସମ୍ବଳିତ ହାତଲେଖା ଜବତ କରିଛି ସାଇଣ୍ଟିଫିକ୍ ଟିମ୍। ଏହି 7 ପୃଷ୍ଠାର ହାତଲେଖା ସୌମ୍ୟ ଖୋଲିଥିବା ଆଲୋଚନା ହେଉଛି। ସେଥିରେ ଲେଖା ଅଛି, ମୁଁ 15 ତାରିଖରେ ଚାପମୁକ୍ତ ହୋଇଯିବି। ତେବେ ଏଠି ପ୍ରଶ୍ନ ଉଠୁଛି, ସେ କାହାଠାରୁ ଚାପମୁକ୍ତ ହେବାକୁ ଚାହୁଁଥିଲେ? ହାତଲେଖା ନେଇ ସୌମ୍ୟଙ୍କ ସମ୍ପର୍କୀୟ ଭାଇ ମାନସ ରଞ୍ଜନ ପାଢ଼ୀ କହୁଛନ୍ତି, ସୌମ୍ୟ ବଦଳି ପାଇଁ ଆବେଦନ କରିଥିଲେ, ବଦଳି ମଧ୍ୟ ହୋଇଥିଲା। ଏହାର ଆଭାସ ପାଇବା ପରେ ବୁଧୁଏ ସୌମ୍ୟ ଭଳି ଲେଖିଥାଇପାରନ୍ତି। କେବଳ ସେତିକି ନୁହେଁ, ଛାନ୍ଭିନ୍ ସମୟରେ ଯେଉଁ 2 ଚୁକ୍ତିନାମା କାଗଜ ମିଳିଛି ସେଥିରୁ ଗୋଟିଏ କାଗଜରେ ସୌମ୍ୟ ତାଙ୍କର ସମସ୍ତ ସମ୍ପତ୍ତି ସ୍ତ୍ରୀକୁ ଦେବା ପାଇଁ ଲେଖିଛନ୍ତି। ମୃତ୍ୟୁ ପୂର୍ବରୁ ସେ ଏପରି କାହିଁକି ଲେଖିଥିଲେ ତା ତଦନ୍ତ କରାଯିବା ଆବଶ୍ୟକ ବୋଲି ମାନସ କହିଛନ୍ତି। ଗତ 12 ରାତିରେ ସୌମ୍ୟଙ୍କ ଶରୀରରେ ନିଆଁ ଲାଗିଯାଇଥିଲା। ତାଙ୍କ ପତ୍ନୀ ବିଦ୍ୟାଭାରତୀ ଏନେଇ ପଡ଼ୋଶୀଙ୍କୁ ଖବର ଦେଇଥିଲେ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ପାରଳାଖେମୁଣ୍ଡି ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର MKCG ମେଡ଼ିକାଲ କଲେଜରୁ ସ୍ଥାନାନ୍ତରିତ କରାଯାଇଥିଲା। 13 କଟକର ଏକ ଘରୋଇ ମେଡ଼ିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଏବେ ପ୍ରଶ୍ନ ଉଠୁଛି, ସୌମ୍ୟଙ୍କ ଶରୀରରେ କେମିତି ଲାଗିଲା ନିଆଁ? ସେ ନେଇ ତାଙ୍କ ପତ୍ନୀ ମଧ୍ୟ ମୁହଁ ଖୋଲୁନଥିଲେ। ପରେ ଏହି ଘଟଣାରେ ସୌମ୍ୟଙ୍କ ପତ୍ନୀ ପାରଳାଖେମୁଣ୍ଡି DFU ରୁଷିଆଙ୍କ ସମ୍ପୃକ୍ତ ରହିଥିବା ଅଭିଯୋଗ କରିଥିଲେ ତାଙ୍କ ବାବା ଅଭିରାମ ମହାପାତ୍ର। କିନ୍ତୁ ବର୍ତ୍ତମାନ ବହୁତ କିଛି ଆଗକୁ କଥା ବଢ଼ିସାରିଛି, ଯାହା ଆପଣମାନେ ବର୍ତ୍ତମାନ ଶୁଣୁଥିବେ। ମୁଁ ଯାହା କହିଲି, ହାତଲେଖା ଚିଠି ମିଳିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ବହୁତ ଜୋରରେ ତଦନ୍ତ ଚାଲିଛି। ତଦନ୍ତ ବହୁତ ଜଲ୍ଦି ଜଣାପଡ଼ିବ, କାରଣ ସୌମ୍ୟ କାହିଁକି ଏମିତି ଚିଠି ଲେଖିଥିଲେ, କାହିଁକି 15 ସେ ଚାପମୁକ୍ତ ହୋଇଯିବା ଆଉ ସମସ୍ତ ସମ୍ପତ୍ତି ସ୍ତ୍ରୀ ନାଁରେ ଲେଖିବା ପାଇଁ କରିଦେବା ପାଇଁ କାହିଁକି କହିଥିଲେ। ନିଶ୍ଚିତ ଭାବରେ ଗୋଟିଏ ପରେ ଗୋଟିଏ ରହସ୍ୟ ଖୋଲିବ। ଯେଉଁ ବୁଢ଼ିଆଣୀ ଜାଲ ଘେରି ହୋଇକି ରହିଛି, ନିଶ୍ଚିତ ଭାବରେ ତା ଉପରୁ ପରଦା ଉଠିବ। ତ ଆପଣଙ୍କ ମତରେ କ'ଣ ରହିଛି, କାହାର ଏଠି ଭୁଲ ରହିଛି? ଯେଉଁ 3 ବର୍ତ୍ତମାନ ଜେରା କରାଯାଉଛି, ତାଙ୍କର ସ୍ତ୍ରୀ, ତାଙ୍କର ଯେଉଁ DFU ଯିଏ ରହିଛି ଆଉ ରୁଷିଆ, ସେ 3 ଭୁଲ ନା ଆଉ ଆ ପଛରେ ଆଉ କେହି ଅଛନ୍ତି ନା ଅଲଗା କିଛି କାରଣ ଅଛି? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।